ଶିଖାରାଣୀ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ପୁରପଲ୍ଲୀରେ ନାରୀମାନଙ୍କୁ ସାମ୍ବାଦିକତା କ୍ଷେତ୍ରରେ ଦୁଇ ପାଦ ଆଗକୁ ନେବା ପାଇଁ କଳିଙ୍ଗ ଟିଭିର ଏହି ପ୍ରୟାସ ନିତ୍ୟାନ୍ତ ଭାବେ ସ୍ୱାଗତ ଯୋଗ୍ୟ। ମୋତେ ଆଜି ଏହି କାର୍ଯ୍ୟକ୍ରମରେ ଦିନକ ପାଇଁ ରିପୋର୍ଟର ଭାବେ ମନୋନୀତ କରି ଏହିଥିରେ ସହଭାଗୀ କରିଥିବାରୁ କଳିଙ୍ଗ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ ସହିତ ନିଜକୁ ଧନ୍ୟ ମନେ କରୁଛି। ଆମେ ଏଠି ଉପସ୍ଥିତ ଅଛନ୍ତି ଆନନ୍ଦପୁର ଉପଖଣ୍ଡ ଟୋଲଙ୍ଗପଡ଼ା ଗ୍ରାମର ସୋମ ସ୍ୱାମୀ ଆଶ୍ରମରେ। ଦୀର୍ଘ 21 ଦିନ ଧରି ଏହି ପରିସରରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଏଠି ବାବାଙ୍କର ଦେହାନ୍ତ 21 ଦିନ ପୂର୍ବରୁ ହୋଇଯାଇଛି। 4/2020 ଜାନୁଆରୀ ମାସ ସମସ୍ତେ ସବୁ ଭକ୍ତବୃନ୍ଦ ଅତ୍ୟନ୍ତ ଶୋକାକୁଳ ପରିସ୍ଥିତିରେ ଅଛନ୍ତି। ତାଙ୍କର ଅଭାବ, ତାଙ୍କର ଅନୁପସ୍ଥିତି ସମସ୍ତଙ୍କୁ ମର୍ମନ୍ତୁଦ ଅବସ୍ଥାରେ ପକାଇଅଛି। ବାବା ଏଠି ଦୀର୍ଘ 14 ବର୍ଷ ଧରି ତୋଲମପଡ଼ା ରହିଥିଲେ ବାବାଙ୍କର ସମାଧି ପୀଠରେ। ସେଠି ସେ ବହୁତ ତାଙ୍କ ବ୍ୟକ୍ତିତ୍ୱ ସମସ୍ତଙ୍କଠାରୁ ନିଆରା, ଆଉ ତାଙ୍କ ବାବଦରେ ଅଧିକ କହିବା ପ୍ରୟୋଜନ। ସେ ତାଙ୍କ କର୍ମ ହିଁ ତାଙ୍କୁ ବହୁତ ଆଗକୁ ନେଇଯାଇଛି। ଆଜିର ଯେଉଁ ଉତ୍ସାହ ସହିତ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ତାହା ପ୍ରମାଣ କରୁଛି ସେ କେତେ କର୍ମଠ ଥିଲେ ପ୍ରକୃତରେ। ଏମିତି ସିଏ ଆତ୍ମତତ୍ତ୍ୱଜ୍ଞାନୀ ଥିଲେ ବା କର୍ମଯୋଗୀ ଥିଲେ, କିନ୍ତୁ ଆଧ୍ୟାତ୍ମିକ ବିଷୟରେ ଏମିତି ସିଏ ମାନେ ପ୍ରେରଣା ଦେଇକି ଲୋକଙ୍କୁ ଶିକ୍ଷା ଦେଉଥିଲେ ବା ସତ୍ସଙ୍ଗରେ ତାଙ୍କୁ ଦେଖିଲେ ଅନୁଭବ ହେଉଥିଲା ଯେ ଏଇ ବୟସରେ ଏତିକି ଆତ୍ମଜ୍ଞାନ ଧାରଣା ତାଙ୍କୁ ଜଣା ଅଛି ବୋଲିକି ଏମିତି ବି କେହି ଦେଖିଲେ ଜାଣିପାରୁନଥିଲେ, କିନ୍ତୁ ତାଙ୍କ ସହିତ ଯେଉଁମାନେ ମିଶିଛନ୍ତି ସେମାନେ ଠିକ୍ ଅନୁଭବ କରିଛନ୍ତି। ବାସ୍ତବରେ ମଣିଷର ଜୀବନଟା କେତେବେଳେ କାନ୍ତ କୋମଳ କମନୀୟ, କେତେବେଳେ ଶାନ୍ତ ସୁନ୍ଦର ଶୋଭାମୟ, ତ ପୁଣି କେତେବେଳେ ଜଟିଳ ଜଞ୍ଜାଳ ଜ୍ୱାଳାମୟ। କିନ୍ତୁ ରମେଶ ବାବା ଯିଏକି ଅଭୟାନନ୍ଦ ସ୍ୱାମୀ, ତାଙ୍କ ପାଖରେ ଜଟିଳ ଜଞ୍ଜାଳ ଜ୍ୱାଳାମୟ ଜୀବନଟା ନଥିଲା। ଗୁରୁ ସମର୍ପିତ ଥିବାରୁ ସେ ସବୁବେଳେ ନିଜକୁ ସଚ୍ଚିଦାନନ୍ଦ ଘନସ୍ୱରୂପ ସ୍ୱରୂପ ବୋଲି ଚିନ୍ତା କରୁଥିଲେ ଏବଂ ନିଜେ ନିଜଠାରେ ଆପେ ଆପଣାଠାରେ ସେ ଖୁସି ରହୁଥିଲେ। ଅଭୟାନନ୍ଦ ସ୍ୱାମୀ ତାଙ୍କର ଗୁରୁଦତ୍ତ ନାମ, କିନ୍ତୁ ଟୋଲମପଡ଼ାରେ ସେ 15 ବର୍ଷ ରହିବା ଭିତରେ ଯାହା କର୍ମ କରିଛନ୍ତି ସବୁ ଲୋକମାନେ ତାଙ୍କୁ କହନ୍ତି ପରଶୁରାମ ବାବା। କାରଣ ତାଙ୍କ କର୍ମ ଏପରି ଥିଲା ଯାହାକି ପରଶୁରାମ ଭରି ଯୋଦ୍ଧା, ଇଏ ହେଉଛନ୍ତି ସେହିପରି ମାନେ କର୍ମବୀର। ସେ ଟୋଲମପଡ଼ା ଆଶ୍ରମ ପାଇଁ ଯାହା କରିଛନ୍ତି, ଟୋଲମପଡ଼ା ଗାଁର ଲୋକମାନଙ୍କ ପାଇଁ ଯାହା କରିଛନ୍ତି, ଆଜି ସେ ଟୋଲମପଡ଼ାରେ ଗାଁ ଲୋକେ ଆଉ ମାଟି ପର୍ଯ୍ୟନ୍ତ ଫୁରୁଛନ୍ତି, ତାହା ଭାଷାରେ କହି ହେଉନି। କିନ୍ତୁ ସେ ଜଣେ ଥିଲେ ଏମିତି ପରୋପକାରୀ, ତାଙ୍କ ଦେହ ଅସୁସ୍ଥ ହେଲା, ସେ ମେଡ଼ିକାଲରୁ ଆସିଲେ, ମୁଁ ଶୁଣିଲି ଜଣେ ଆକ୍ସିଡେଣ୍ଟ ହୋଇଛି, ତାଙ୍କୁ ମନା କରାହେଇ ତ ତୁମେ ବାହାରେ ବୁଲିବ ନାହିଁ, ସେ ଲୁଚି କେଉଁ ବାଟେ ଗଲେ ଆଉ କେଉଁ ବାଟେ ଆସିଲେ ଆମେ ଜାଣିନୁ, କିନ୍ତୁ ପରେ ଖବର ପାଇଲୁ ଯେ ସେ ଯାଇଥିଲେ ତାଙ୍କ ଘରକୁ, ତାଙ୍କର ଭଲ ମନ୍ଦ କଥା ବୁଝିଥିଲେ। ସେ ଏମିତି ଏପରି ଜଣେ ବ୍ୟକ୍ତିତ୍ୱ ମାନେ ତାହା ଭାଷାରେ ମୁଁ କହିପାରିବି ନାହିଁ। ମୋତେ ଆଜି ଏହି କାର୍ଯ୍ୟକ୍ରମରେ ଦିନକ ପାଇଁ ରିପୋର୍ଟର ଭାବେ ମନୋନୀତ କରି ଏହିଥିରେ ସହଭାଗୀ କରିଥିବାରୁ କଳିଙ୍ଗ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ ସହିତ ନିଜକୁ ଧନ୍ୟ ମନେ କରୁଛି।